ଆଜି ମଟନ୍ ତିଆରି କରିବା ପ୍ରେସର୍ କୁକର୍ରେ। ଯେଉଁମାନେ ବିଲକୁଲ ବି ରୋଷେଇ ଶିଖିନାହାନ୍ତି, ସେମାନେ ମଧ୍ୟ ଏମିତି ମଟନ୍ ବନେଇ ପାରିବେ ଆଉ ବହୁତ ଭଲ ଟେଷ୍ଟ ମଧ୍ୟ ଲାଗିବ। 1 କେଜି ମଟନ୍ ନେଇଛି। ଏଇଠି ମସଲା ପାଇଁ ଶୁଖା ମସଲାକୁ କିଛି ସମୟ ପାଣିରେ ଭିଜେଇକି ରଖିଦେବା, ଯେଉଁଟାକି 5-6ଟା ଅଳେଇଚ, 2ଟି ଲବଙ୍ଗ, 8-10ଟା ଗୋଲମରିଚ ଅଛି। ଆଉ ଏଇଠି 2ଟି ପିଆଜ ଛୋଟ ଛୋଟ କରିକି କାଟିକି ନେଇଛି, ବଡ଼ ସାଇଜ୍ ପିଆଜ। 4ଟି ଆଳୁକୁ ଟିକେ ବଡ଼ ସାଇଜ୍ କରିକି କାଟିକି ନେବା, ଚୋପା ଛଡ଼େଇବାନି। ତେଲରେ ପକାଇବା ପାଇଁ, ଫୁଟେଇବା ପାଇଁ 4ଟି 5ଟି ଶୁଖିଲା ଲଙ୍କା, 4ଟି 5ଟି ତେଜପତ୍ର ନେବା। ଏଇଠି ଯେଉଁ ଅଳେଇଚ, 5ଟି ଅଳେଇଚ, 2ଟି 3ଟି ଲବଙ୍ଗ ଆଉ 8-10ଟି ଗୋଲମରିଚକୁ ଆଉ ତା ସହିତ 1 ଇଞ୍ଚର ଡାଲଚିନିକୁ ପାଣିରେ ବତୁରେଇକି ଆମେ ରଖିଦେବା। ଏଠି ତେଲ ପକାଇକି ପ୍ରଥମେ ମୁଁ ଏଇଠି 100 ଗ୍ରାମ ତେଲ ନେଇଛି। ଆଳୁକୁ ପ୍ରଥମେ ଆମେ ଛାଣିଦେବା। ଆଳୁକୁ ଛାଣିଦେବା, ଆଳୁ ନ ସିଝିଲେ ଚଳିବ। ଆଳୁର ଉପର ଅଂଶ ଯେମିତି ରେଡ଼୍ ହେଇଯିବ, ଆମେ ତାକୁ ଛାଣିକି ବାହାର କରିନେବା। ରେଡ଼୍ ହେଇଗଲାଣି, ଆମେ ଏବେ ବାହାର କରିଦେବା ତାକୁ। ବାହାର କରିଦେବା। ସେଇ ତେଲରେ, ସେଇ ପ୍ରେସର୍ କୁକର୍ରେ ଆମେ କ'ଣ କରିବା ନା, ଆମର ଯେଉଁ ତେଜପତ୍ର ଆଉ ଶୁଖିଲା ଲଙ୍କାକୁ ଫୁଟେଇବା, ପକାଇଦେବା। ସେଇଟା ଯେମିତି ଗରମ ହେଇଯିବ, ଆମେ ଦେଖ ଏଇଠି ଏତେ ଛୋଟ ଛୋଟ ପିସ୍ କରିକି, ଯେତେ ଛୋଟ ପିସ୍ କରିକି ପିଆଜ କାଟିବା ଭଲ ହେବ। ଯେଉଁ ଛୋଟ ପିସ୍ କରିକି କାଟିଛି ପିଆଜ, ସେଇଟାକୁ ପକାଇଦେବା। ପିଆଜରୁ ପୁରା ପାଣି ବାହାରି ସାରିଲା ପରେ ଆମେ ମସଲାଟାକୁ ବାଟିକି ରଖିବା, ପକାଇବା। ମସଲା ପାଇଁ 1 ଚାମଚର ଜିରା, ଫାଳେ ପିଆଜ ନେଇଛି, ବଡ଼ ସାଇଜ୍ ପିଆଜ ସେଥିପାଇଁ ମୁଁ ଫାଳେ ନେଇଛି, ନାଇଁ ତ 1 ପିଆଜ ନେବେ। 6ଟା ରସୁଣର ପାଖୁଡ଼ା ନେଇଛି। ରସୁଣ ପାଖୁଡ଼ା ଛଡ଼େଇ ସାରିଲା ପରେ ସେ ଯେତିକି ହେଉଥିବ ତା ହିସାବରେ ଆମେ ଅଦା ନେବା। କ୍ୱାଣ୍ଟିଟି ଟିକେ କମ୍ ରହିବ ଅଦାର। ମୁଁ ଏଇଠି 2.5 ଇଞ୍ଚ ଭଳିଆ ଅଦା ନେଇଛି। ବାସ୍ ଏତିକି ପକାଇବା, ଆଉ କିଛି ବି ପକାଇବାନି। ପାଣି ପକାଇକି ତାକୁ ଆମେ ପେଷ୍ଟ ବନେଇକି ରଖିଦେବା। ଏଇଟାକୁ ପେଷ୍ଟ ବନେଇ ସାରିଲା ପରେ ଦେଖିବା ଆମର ପିଆଜରୁ ବବଲ୍ ସବୁ ବାହାରିଗଲାଣି। ପିଆଜରେ ଏବେ ଆମେ ପକାଇଦେବା ମସଲାଟାକୁ। ମସଲା ପକାଇ ସାରିଲା ପରେ 1 ଚାମଚ ଲୁଣ, ଅଧା ଚାମଚ ହଳଦୀ, 1 ଚାମଚ ଚିଲି ପାଉଡ଼ର ପକାଇକି ମସଲାଟାକୁ ଆମେ ଭଲ ଭାବେ 15 ମିନିଟ୍ ତେଲରେ ଜାରିବାକୁ ଛାଡ଼ିଦେବା ଆଉ ତାକୁ କଷିବା, ଭଲ ଭାବେ କଷିଦେବା। ମସଲାଟା କଷି ହୋଇଗଲା ପରେ ପୁରା 15 ମିନିଟ୍ ଭଲ ଭାବେ କଷିବା, ତଳ ଉପର କରିକି, ଯେମିତି ମସଲାଟାକୁ ଜମା ବି ଲଗେଇବାକୁ ଦେବାନି। ମସଲା ଲାଗିଗଲା ମାତ୍ରେ ହିଁ ତରକାରୀ ଟେଷ୍ଟ ଖରାପ ହେଇଯିବ। ଭଲ ଭାବେ ଦେଖନ୍ତୁ ମସଲା ପୁରା ତେଲରୁ ଛାଡ଼ିଗଲାଣି। ମସଲା ଜାଣିବେ କେମିତି ନା ତେଲ ଅଲଗା ହେଇଯିବ ମସଲାରୁ। ହଁ, ଭଲ ଭାବେ ମସଲା କଷି ହେଇଗଲାଣି। ଏବେ ଆମେ ମଟନ୍ଟାକୁ ଡାଇରେକ୍ଟ ପକାଇଦେବା। କିଛି ମ୍ୟାରିନେଟ୍ କରିବା ଦରକାର ନାହିଁ, ହଳଦୀ ଲୁଣ ଗୋଳେଇବା ବି କିଛି ଦରକାର ନାହିଁ। ଡାଇରେକ୍ଟ ଧୋଇବେ, ଧୋଇକି ପକାଇଦେବେ। ମଟନ୍ ପକାଇ ସାରିଲା ପରେ ମଟନ୍ଟାକୁ ଆମେ କଷିବା। ଫିର୍ ବି ଆମେ 5 ମିନିଟ୍ ଭଲ ଭାବେ କଷିବା। ମସଲା 5ରୁ 10 ମିନିଟ୍ କଷି ସାରିଲା ପରେ ଦେଖନ୍ତୁ ମସଲା ପୁରା କେତେ ବଢ଼ିଆ ଭାବେ ମ୍ୟାନେଜ୍ ହେଇଗଲା ମଟନ୍ ସାଙ୍ଗରେ। ହଁ, ତାପରେ ଆମେ କ'ଣ କରିବା, ଯେଉଁ ମସଲା ଜାରଟାରେ ମସଲା କରିଥିଲେ ସେଥିରେ ଟିକେ ପାଣି ରଖିକି ପାଣିରେ ଧୋଇକି ସେ ମସଲାଟାକୁ ପକାଇଦେବା। ଆଉ ଯେଉଁ ଆଳୁକୁ ଛାଣିକି ରଖିଛନ୍ତି ତାକୁ ପକାଇବା। ଆଳୁ ତ ଛାଣିଛନ୍ତି, ସେଇଟା ସିଝି ନଥିବ, ବାସ୍ ଉପରଟା ଆମର ରେଡ଼୍ ହେଇଯାଇଛି, ଆଉ କିଛି ନାହିଁ। ତାକୁ ପକାଇକି ଭଲ ଭାବେ ଟିକେ ଗୋଳେଇ ଗାଳେଇ ଦେଇକି ଆମେ ଲିଡ୍ ଦେଇଦେବା। ଯେତିକି ପାଣି ଦେବା କଥା ଆମର ସେତିକି ପାଣି ଦେବା। ଫିର୍ ବି ମୁଁ ଏଠି 1 ଗ୍ଲାସ୍ ଉପରେ ପାଣି ଦେଇଛି। ଏବେ ଟିକେ ଗୋଳେଇ ଦେବା, ତଳ ଉପର କରିକି ଗୋଳେଇ ଦେବା। ପାଣିଟା ଟିକେ ସବୁଆଡ଼େ ସ୍ପ୍ରେଡ଼୍ ହେଇଯିବ। ତାପରେ ଆମେ ପ୍ରେସର୍ କୁକର୍ ଲିଡ଼୍ ଦେଇଦେବା। 2ଟା ସିଟି ଯାଏଁ ଆମେ ୱେଟ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବା। 2ଟା ସିଟି ଦେଲା ମାତ୍ରେ ଆମେ ବନ୍ଦ କରିଦେବା। ଆଉ ଏଇଠି ଯେଉଁ ଶୁଖା ମସଲାଟା ଭିଜେଇକି ରଖିଥିଲେ, ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ଟାଇମ୍ ଲାଗିବ ଗ୍ରାଇଣ୍ଡିଙ୍ଗ ପାଇଁ, ନହେଲେ ଖଦଡ଼ିଆ ରହିବ, ଭଲ ଲାଗିବନି। ଗ୍ରାଇଣ୍ଡିଙ୍ଗ କରିଦେଲେ ଏଇଠି ଆମର 2ଟା ସିଟି ଦେଇଦେଇଛି। ଦେଖନ୍ତୁ କେତେ ବହୁତ ଭଲ ଭାବେ ହେଇଯାଇଛି ଆଉ ମଟନ୍ଟା ବି ସିଝି ଯାଇଛି। ଠିକ୍ 2ଟା ସିଟି ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେବେ, ମଟନ୍ ପରଫେକ୍ଟ ସିଝିଯିବ। ଫିର୍ ବି ମୁଁ ଟେଷ୍ଟ ଏଇଠି ଦେଖନ୍ତୁ କରିଦେବା ଟିକେ। ପୁରା ବହୁତ ଭଲ ଭାବେ ସିଝି ଯାଇଛି। ଏବେ ଯେଉଁ ଗୁଣ୍ଡ ମସଲାଟା ପାଣି ଦେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ଏବେ ପକାଇଦେବା। ପକାଇ ସାରିଲା ପରେ ଟିକେ ସମୟ ଏମିତି ଲିଡ଼୍ଟାକୁ ଢାଙ୍କିକି ରଖିଦେବା। ତା ବାସ୍ନାଟା ଯେମିତି ପୁରା ତରକାରୀ ଭିତରେ ରହିବ, ଭଲ ବାସ୍ନାଟା ରହିବ। ଟିକେ ସମୟ ଆମେ ଘୋଡ଼େଇକି ରଖିଦେବା। ତାପରେ ଆମେ ତରକାରୀଟାକୁ ସର୍ଭ କରିବା।